ଗାଁ ଭିତରେ ତାଣ୍ଡବ ରଚିଲା ଦନ୍ତା। ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ ଏବଂ ଉଜାଡ଼ିଲା ଫସଲ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି। ଢେଙ୍କାନାଳ ବନଖଣ୍ଡ ମହାବିରୋଟ ରେଞ୍ଜ ଡିହଟୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଜହ୍ନାପଡ଼ା ଗାଁରେ ତାଣ୍ଡବ ରଚିଲା ଗୋଠଛଡ଼ା ଦନ୍ତା। ଗାଁ ଭିତରେ ପଶି ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ ଏବଂ ଉଜାଡ଼ିଲା ଫସଲ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ଦମ୍ପତି। ଗାଁର ଦୟାନିଧି ଦଳେଇଙ୍କ ପରିବାର ଲୋକେ ଶୋଇଥିବା ବେଳେ ଗୋଠଛଡ଼ା ଦନ୍ତା ହାତୀଟି ଘର ଦ୍ୱାରା ଭାଙ୍ଗି ପ୍ରଥମେ ଧାନ ବସ୍ତାକୁ ଟେକି ନେଇଥିଲେ। ପରେ ଘର କାନ୍ଥ ଭାଙ୍ଗି ଚାଉଳ ଖାଇବା ସହ ବୁନୁ ସାହୁ ଏବଂ ବାବୁଲି ସାହୁଙ୍କ କୋବି ଫସଲ ନଷ୍ଟ କରିଥିଲା। ଏଥିସହିତ ଗାଁରେ ବ୍ୟାପକ ପରିମାଣର ଧାନ, ଆଖୁ, ବାଇଗଣ ଫସଲ ମଧ୍ୟ ଉପଦ୍ରବ ହୋଇଥିବା ଅଭିଯୋଗ ହୋଇଛି। ଦୟାନିଧି ଏବଂ ତାଙ୍କ ସ୍ତ୍ରୀ ଦନ୍ତାହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦନ୍ତା ଆକ୍ରମଣ ଏବଂ ଉପଦ୍ରବକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଥିବା ଜଣାପଡ଼ିଛି। ସେପଟେ ଦନ୍ତା ହାତୀଟି ଗାଁ ପାଖ ବାରବାଙ୍କ ଜଙ୍ଗଲକୁ ଚାଲି ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତୁରନ୍ତ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପରଜଙ୍ଗ ଅଞ୍ଚଳ ଖବର ଲାଇଭ୍।